ଭିଜିଲାନ୍ସ ଜାଲରେ ଆଦି ଯାଇ କେଶବ ସୁବୁଦ୍ଧି ପିସି ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁର ସେକ୍ସନ ଗ୍ରାମ୍ୟ ନିର୍ମାଣ ଉପବିଭାଗୀୟ ଜେଇ କେଶବ ସୁବୁଦ୍ଧି ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବରରୁ ପ୍ରକାଶ, ରାସ୍ତା କାମ କରିଥିବା କଣ୍ଟ୍ରାକ୍ଟର ଶିବପ୍ରସାଦ ଖଣ୍ଡାଙ୍କ ବିଲ୍ କରାଇ ଦେବାକୁ ନେଇ ଜେଇ ଶ୍ରୀ ସୁବୁଦ୍ଧି ତାଙ୍କୁ ବାରମ୍ବାର ଦୌଡ଼ାଉଥିଲେ ଏବଂ ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ଉକ୍ତ କଣ୍ଟ୍ରାକ୍ଟର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳ ପ୍ରାୟ 9ଟା ବେଳେ ଖଣ୍ଡପଡ଼ା ସ୍ଥିତ ସରକାରୀ କ୍ୱାର୍ଟରରେ 1,36,000 ଟଙ୍କା ଜେଇ ଶ୍ରୀ ସୁବୁଦ୍ଧି ନେଉଥିଲେ। ଉକ୍ତ ଟଙ୍କାକୁ ନିଜେ ନ ଧରି ତାଙ୍କ ପାଖରେ କାମ କରୁଥିବା ଆଶୁତୋଷ ବଳିଆରସିଂଙ୍କୁ ଦେବାକୁ କହିଥିଲେ। ଜେଇ ନିଜେ ସେଠାରେ ମଧ୍ୟ ଉପସ୍ଥିତ ଥିବାବେଳେ ଠିକାଦାର ଟଙ୍କା ଗଣି ଦେଇଥିଲେ। ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଉଭୟଙ୍କୁ ମାଡ଼ି ବସିଥିଲେ। ଏବେ ଭିଜିଲାନ୍ସ ପକ୍ଷରୁ ତାଙ୍କ କ୍ୱାର୍ଟର ଏବଂ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଭୁବନେଶ୍ୱର ଏକ ଟିମ୍ ଓ ନୟାଗଡ଼ ଭିଜିଲାନ୍ସର ଏକ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଅଧିକ ତଦନ୍ତ ନିମନ୍ତେ ଜେଇ ଶ୍ରୀ ସୁବୁଦ୍ଧିଙ୍କୁ ଭୁବନେଶ୍ୱର ନିଆଯାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।